କାଳାଖେମୁଣ୍ଡିସ୍ଥ ବିଆର୍ଡିଏ ସମ୍ମିଳନୀ କକ୍ଷଠାରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁରକ୍ଷା ଆନୁକୂଲ୍ୟରେ ଗଜପତି ଜିଲ୍ଲାର ଆଦିମ ଆଦିବାସୀ ତଥା ଲାଞ୍ଜିଆ ସୋହରା ଜନଜାତି ବସବାସ କରୁଥିବା ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ସୁପରିଚାଳନା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ସମେତ ଅଭିଭାବକ ଶିକ୍ଷକ ଓ ମା ଶିକ୍ଷକ କମିଟିଗୁଡ଼ିକୁ ସୁଦୃଢ଼ କରିବା ଏବଂ କମିଟିର ସଭ୍ୟମାନଙ୍କ ଦକ୍ଷତା ବିକାଶ କରିବା ପାଇଁ ତିନିଦିନିଆ ଆବାସିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଥିଲା। ସୁରକ୍ଷା ଅନୁଷ୍ଠାନର ଜିଲ୍ଲା ସଂଯୋଜକ ଅକ୍ଷୟ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଗଜପତି ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ, ସୁନୀଲ କୁମାର ପାତ୍ର, ସ୍ମୃତି ରଞ୍ଜନ ଜେନା ପ୍ରମୁଖ ମଞ୍ଚାସୀନ ଥିବା ବେଳେ ଜିଲ୍ଲାର 30 ବିଦ୍ୟାଳୟର ଶତାଧିକ ବିଦ୍ୟାଳୟ ପରିଚାଳନା କମିଟି ସହ ଅଭିଭାବକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। AK14 TV ରିପୋର୍ଟିଂ, ପାଳାଖେମୁଣ୍ଡି।